ପରମପ୍ରେମୀ ଶିଶି ଠାକୁର ମୋର ଜଗଜ୍ଜନନୀ ଶିଶି ଲକ୍ଷ୍ମୀ ପରମ୍ ପୂଜପାତ ଶିଶି ବରଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚୟନରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି କୁଷ୍ଟିଆ ମହୋତ୍ସବ ତୃତୀୟ ଭାଗ ଚଉଦ ପନ୍ଦର ସେପ୍ଟେମ୍ବର ଉଣେଇଶହ ଅଠର ମସିହା ପୂର୍ବରୁ ମୁଁ ଏହା ବିଷୟରେ କିଛି ଆଲୋଚନା କରିଛି ପ୍ରଥମ ଭାଗ ଦ୍ୱିତୀୟ ଭାଗ ସରିଛି ଏଇଟା ହେଉଛି ତୃତୀୟ ଭାଗ ଏତେ ହେବ ସ୍ଥିର କରାଗଲା ସମସ୍ତେ ମିଶି ଏତେ ଦୂର ଆଗେଇ ଯିବା ପରେ ଯେତେବେଳେ ଶ୍ରୀ ଠାକୁର ମନା କଲେ ଯେ ମୁଁ କୁଷ୍ଟିଆ ଯିବିନି ମୋତେ ବିଶ୍ୱଗୁରୁର କୌଣସି ଆବଶ୍ୟକତା ନାହିଁ ତୁମେ ନରନାରାୟଣଙ୍କର ସେବା କର ଲୋକମାନଙ୍କର ସେବା କର ଏଇ କଥା ଯେତେବେଳେ କହିଲେ ସେତେବେଳେ ଭକ୍ତବୃନ୍ଦ କଷ୍ଟ କୁଷ୍ଟିଆର ଏବଂ ଏତେ ଆୟୋଜନ ହୋଇଯାଇଥିଲା ସମସ୍ତେ ସେମାନେ ସବୁ ଡିସାଇଡ଼ କଲେ ବା ସ୍ଥିର କଲେ ଯେ ସମସ୍ତେ ମିଶି ଏତେ ଦୂର ଆଗେଇଥିବା ପରେ তো উৎসৱ আপোনাৰ বন্দ কৰা যায় পাৰিব নাই যে ঠাকুৰ ঠু অনুমতি আদায় কৰিব হ'ব পুনবাৰ ধ্যত অতেজা হিমায়তপুৰ কু এথৰ যায় ধাৰণা পঢ়ি ৰিলে মাদ তলে মা কয়ে মা মনমোহনী দেৱী পাদ তলে সেনে বেছ ভাল ভাৱে জানা যে মা কোনো ৰাজি কৰেই পাৰিলে মাতৃভক্ত পুৰ ଅମତ ପାଣି ହୋଇଯିବ ମାନେ ମାଆଙ୍କୁ ମାତା ମନମୋହିନୀ ଦେବୀକୁ ଯଦି ଆମେ ତୃପ୍ତ କରିପାରିବା ବା ତାଙ୍କୁ ବୁଝାଇ ପାରିବା ତାହେଲେ ଠାକୁର ନିହାତି ଆସିବେ ମାଆ ପ୍ରଥମେ ରାଜି ହେଲେନି କହିଲେ ମୋ ପୁଅକୁ ନେଇ କ'ଣ ତୁମେ ସବୁ ପିଲାଖେଳ କରୁଛ ଶେଷରେ ସମସ୍ତଙ୍କର ବ୍ୟାକୁଳତା ଦେଖି ରାଜି ହେଲେ ମାଆ ରାଜି ହେଲେ ସତ କିନ୍ତୁ ପୁଣି ମୁସ୍କିଲ୍ ପଡ଼ିଲା ଶିଶି ଠାକୁରଙ୍କୁ ନେଇ ସେ କହିଲେ ମାଆ ହିଁ ଆପଣଙ୍କର ଉତ୍ସର୍ବ ଉତ୍ସବକୁ ଯିବେ ସେଇ ଯଥେଷ୍ଟ ভক্ত হাত যি কহিলে মতে আপোনাৰ তা ভিতৰত পূৰ্বে নাহি মি যাব মতে ইচ্ছা নাই এইটাই ঠাকুৰ কৈছিলে পুনি যাই ভক্ত পঢ়িলে শিশু ঠাকুৰক আমি নেবু চু শিশি ঠাকুৰ নগলে কেমি হ'ব মা মা মনমোহনী দেৱী পাখে সমস্ত ভক্তবৃন্দু কাকুতি মিনতি হেলে সেই পাদ তলে পঢ়ি ৰিলে ଆପଣମାନଙ୍କୁ ଯେମିତି କରି ହେଉ ଶିଶି ଠାକୁରଙ୍କୁ ରାଜି କରାଇ ସାଙ୍ଗରେ ନେଇଯିବାକୁ ହେବ ଆମମାନଙ୍କର ପ୍ରଥମ ଅନୁରୋଧ ସେତେବେଳେ ରକ୍ଷା କରିଛନ୍ତି ସେତେବେଳେ ଏ ଅନୁରୋଧଟିକୁ ରକ୍ଷା କରିବାକୁ ହେବ ମାଆ ସମସ୍ତେ ମାତା ମନମୋହିନୀ ଦେବୀକୁ କାକୁତି ହୋଇ ଜଣାଇଲେ ତାପରେ ମାଆ ଯାଇ ଶିଶି ଠାକୁରଙ୍କୁ କହିଲେ ସେମାନଙ୍କର ଯେତେବେଳେ ଏଇ ଇଚ୍ଛା ସବୁ ହେଲା ବା ଇଚ୍ଛା ଚାଲ ନା ମୋ ମା ସାଙ୍ଗରେ ଥରେ ଯାଇ ବୁଲି ଆସିବା ଏଇ ଯେଉଁ ମାତା ମନମୋହିନୀ ଦେବୀ ଶିଶି ଠାକୁରଙ୍କୁ କହିଲେ ଏବଂ ଶିଶି ଠାକୁର କହିଲେ ତୁ ଚାଲ ନା ମା ସାଙ୍ଗରେ ଚାଲ ମୋ ସାଙ୍ଗରେ ମାତା ମନମୋହିନୀ ଦେବୀ ବାରମ୍ବାର କହିଲେ କହିବା ପରେ ତୋର କୌଣସି ଅସୁବିଧା ହେବନି ଶିଶି ଠାକୁରଙ୍କୁ ମାତା ମନମୋହିନୀ ଦେବୀ ଆଶ୍ଵାସନ ଦେଲେ ଉତ୍ତରରେ କ'ଣ କହିଲେ ଜାଣନ୍ତି ଶିଶି ଠାକୁର ତୁମେ ମଧ୍ୟ ସେ ଯେତେବେଳେ ଏତେ କରି କହୁଛ ମାନେ ମାତା ମନମୋହିନୀ ଯେତେବେଳେ ଏତେ କରି କହୁଛନ୍ତି ସେତେବେଳେ ଆଉ କ'ଣ କରିବି ତୁମ କଥାରେ ଅବାଧ୍ୟ କଇଦିନ ହେଇନି ବା କେଉଁଦିନ ତୁମ କଥା ନ ମାନିଛି ଭଳିଆ ସେମିତି ହେଇଛି କି ମୁଁ ତୁମ ଛଡ଼ା ଆଉ କିଛି ଜାଣେନା ଆଉ ମୁଁ ଯିବି ତମ ସାଙ୍ଗରେ ଯିବି ମା' ଏହିପରି ଶିଶି ଠାକୁରଙ୍କର ସମ୍ମତି ନେଇ ଭକ୍ତମାନେ ଉତ୍ଫୁଲ୍ଲ ହୋଇ ଚାଲିଗଲେ ଭକ୍ ଡାକ୍ତର ସତ୍ୟଦତ୍ତ ରହିଗଲେ ମା ଓ ଶିଶି ଠାକୁରଙ୍କୁ ନେଇ ଯିବା ପାଇଁ ଉତ୍ସବ ଆଗଦିନ ରାତି ଏଗାରଟା ସମୟରେ ମା ଓ ଶିଶି ଠାକୁରଙ୍କର ସହ ସତ୍ୟଦତ୍ତ କୁଷ୍ଟିଆର ଷ୍ଟିମର ଷ୍ଟେସନ୍ରେ ଆସି ପହଞ୍ଚିଲେ ଏତେ ରାତିରେ ବି ସେହି ସ୍ଥାନଟି ଜନାରଣ୍ୟରେ ପରିଣତ ହୋଇଯାଇଥିଲା ମାନେ ତା ଆଗ ଦିନରୁ ଲୋକ ଏତେ ଭିଡ଼ ହୋଇଥିଲେ ଏତେ ଲୋକ ଭିଡ଼ ମାନେ ଆଶ୍ଚର୍ଯ୍ୟ ଟାଇପ୍ର ରାତି ଏଗାରଟା ବେଳେ ବି ମଧ୍ୟ ସେ ସମୟରେ ସନ୍ଧ୍ୟା ହେଲାବେଳକୁ ଲୋକ ଶୋଇଯାଆନ୍ତି କିନ୍ତୁ ରାତି ଏଗାରଟା ତା ପୂର୍ବଦିନ ସେଠାରେ କେତେ ଲୋକ ଥିଲେ ଦଳ ଦଳ ହିଁ ଲୋକ ଠିଆ ହୋଇ ଛନ୍ତି ଶିଶି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଷ୍ଟିମର୍ଟି ଘାଟରେ ପହଞ୍ଚିବା ସଙ୍ଗେ ସଙ୍ଗେ ଶଙ୍ଖ ଘଣ୍ଟା କଷାଳ ଖଳ କରତାଳ ସବୁ ବାଜିଉଠିଲା ଏକ ସଙ୍ଗରେ ଆୟୁତ କଣ୍ଠରେ ଉଜସ୍ଥିତ ହୋଇଉଠିଲା ହରିବଲ ଧ୍ୱନି ସମସ୍ତେ ଶଙ୍ଖ ବଜେଇଲେ ଘଣ୍ଟା ବଜାଇଲେ କରତାଳ ବଜେଇଲେ ବନ୍ଦେ ପୁରୁଷ ଧ୍ୱନିରେ କମ୍ପିତ ହୋଇଗଲା ସେ ଜାଗାଟି ସମବେତ ଭାଇମାନଙ୍କ କଣ୍ଠରେ ଧ୍ୱନିରେ ହେଲା ହୁଳହୁଳି ଧ୍ୱନି କିଏ ଆଗ ପ୍ରଣାମ କରିବ ଏଥିପାଇଁ ଆରମ୍ଭ ହୋଇଗଲା ଭୀଷଣ ଠେଲା ଫେଲା ଶିଶି ଠାକୁର ଦୂରରୁ ଏ ଦୃଶ୍ୟ ଦେଖିପାରି ଷ୍ଟିମରୁ ଓହ୍ଲେଇବା ମାତ୍ରେ ହିଁ କାହାକୁ ପ୍ରଣାମ କରିବାର କୌଣସି ପ୍ରକାର ଅବସର ନ ଦେଇ ସମସ୍ତଙ୍କ ଉଦ୍ଦେଶ୍ୟରେ ମାଟିରେ ମୁଣ୍ଡ ଲଗାଇ ଲମ୍ବ ହୋଇ ପ୍ରଣାମ କଲେ ସେତେବେଳେ ଯିଏ ଯେଉଁଠି ଥିଲେ ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କଲେ ମାଟିରେ ମୁଣ୍ଡ ଲଗାଇ ପ୍ରଣାମର ସମସ୍ୟା ମେଣ୍ଟିଗଲା ସ୍ତୁପୀକୃତ ଫୁଲ ଓ ମାଳ ରାଶି ପଡ଼ିବାକୁ ଲାଗିଲା ଶିଶି ଠାକୁର ଓ ମାଆଙ୍କ ମସ୍ତକରେ ବେକରେ ଓ ପାଦରେ ସେ ସବୁରୁ ଉଦ୍ଧାର ପାଇ ଶିଶି ଠାକୁର ମାଆଙ୍କୁ ନେଇ ଅଗ୍ରସର ହେଲେ ଉତ୍ସବ ମଣ୍ଡପ ଦିଗରେ ଷ୍ଟିମର୍ ଷ୍ଟେସନକୁ ସଂଲଗ୍ନ କୁଷ୍ଟିଆର ରେଳ ଷ୍ଟେସନ୍ ରେଳ ଷ୍ଟେସନଟି ପାର ହେଲେ ହିଁ ଉତ୍ସବ ମଣ୍ଡପ ସଭା ମଣ୍ଡପ ଖାଇବା ସ୍ଥାନ ରୋଷେଇ ସ୍ଥାନ ଏବଂ ଷ୍ଟୋରରୁମ୍ ସେସବୁ ତନ୍ନ ତନ୍ନ କରି ଦେଖିଲେ ଶିଶି ଠାକୁର ରୋଷେଇ ଘରଠାରୁ ଖାଇବା ଜାଗା ପର୍ଯ୍ୟନ୍ତ ରେଳ ଲାଇନ୍ ବସାଯାଇଛି ଲାଇନ ଉପରେ ଚାଲିବ ରେଳର ଠେଲା ଗାଡ଼ି ଲୁଚି ମଣ୍ଡା ଆଦି ପରସାଯିବ ଲୋକଙ୍କ ପତ୍ରପତ୍ରରେ ଷ୍ଟୋର ରୁମ୍ରେ ବିରାଟ ବିରାଟ ତେଲର ପମ୍ପ ଭର୍ତ୍ତି ହୋଇ ରହିଛି ସେସବୁ ଫିମ୍ପା ଭର୍ତ୍ତି ତେଲ ଢାଳି ଦିଆହେଉଛି ଓ ନଳ ଦେଇ ବିରାଟ ବିରାଟ କଡ଼େଇର ଆସି ପଡ଼ୁଛି ସେଇ ଲୁଚି ସେଥିରେ ରନ୍ଧା ହେଉଛି ଡାଲି ତରକାରୀ ଇତ୍ୟାଦି ଏଇ ଯେଉଁ ବ୍ୟବସ୍ଥା ନ୍ୟୁ ଟେକ୍ନୋଲୋଜିର ୟୁଜ୍ କରି ହଜାର ହଜାର ଲୋକଙ୍କୁ କିଭଳି ନରନାରାୟଣଙ୍କର ସେବା ହେବ ତାର ସବୁ ବ୍ୟବସ୍ଥା ଗୁରୁ ଭାଇମାନେ କରିଥିଲେ ଯେଉଁଟାକି ଶିଶ୍ର ଠାକୁର ଚାହିଁଥିଲେ ସମସ୍ତ ସ୍ଥାନ ବୈଦ୍ୟୁତିକ ଆଲୋକରେ ଝଲମଲ ହୋଇ ଦିଶୁଛି ଅଭିନବ ବ୍ୟବସ୍ଥା ବାସ୍ତବରେ ଶ୍ରୀ ସଦାଙ୍କୁ ଡାକି ଶ୍ରୀ ଶ୍ରୀ ଠାକୁର ତାଙ୍କ ଏଇସବୁ ବ୍ୟବସ୍ଥାର ଖୁବ୍ ତାରିଫ କଲେ ଏହିସବୁ ଦେଖି ଶିଶି ଠାକୁର ଯିବା ସମୟରେ ସମସ୍ତଙ୍କୁ ଡାକି କହିଲେ ଅତିଥିମାନଙ୍କ ପ୍ରତି ଯେପରି ବିଶେଷ ନଜର ଥାଏ ସେବା ଯତ୍ନର କୌଣସି ତ୍ରୁଟି ନ ହୁଏ କେହି ଯେପରି ଅଭୁକ୍ତ ନ ରହେ ବା କେହି ଭକିଲା ନ ରୁହେ ଶିଶି ଠାକୁରଙ୍କର ଉତ୍ସବ ମଣ୍ଡପକୁ ଆସିବା ଏଇ ପ୍ରଥମ ଆଉ ଏଇ ଶେଷ ଏହାପରେ ଆଉ ସେ ଉତ୍ସବ ମଣ୍ଡପରେ ପଦାର୍ପଣ କରିନାହାନ୍ତି ସେଇ ରାତିରେ ଶିଶି ଠାକୁର ଯାଇ ରହିଲେ ପ୍ରଫୁଲ୍ଲ ରାୟଙ୍କ ବସାରେ ସେହିଦିନଠାରୁ କୁଷ୍ଟିଆ ସହର ଜନସମାଗମରେ ଟଳମଳ କରିବାକୁ ଲାଗିଲା ଯେତେ ଯାତ୍ରୀ ରେଳ ଷ୍ଟିମର ନୌକା ଯୋଗେ ଆସୁଛନ୍ତି ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି କୁଷ୍ଟିଆରେ ଉତ୍ସବ ଆରମ୍ଭ ହେବାର ପୂର୍ବଦିନ ରାତିରେ ଯେପରି ଲୋକ ସମାଗମ ହେବାର ଅନୁମାନ କରାଯାଇଥିଲା ତାଠାରୁ ଦଶ ଗୁଣ ଅଧିକ ଲୋକ ହୋଇଥିଲେ ସାରା ରାତି ଧରି ଭଜନ ପର୍ବ ଚାଲିବାକୁ ଲାଗିଲା କିଏ କେଉଁଠି ଅଭୁକ୍ତ ହୋଇଛନ୍ତି ଜାଣିବା ପାଇଁ ସ୍ଵେଚ୍ଛାସେବୀମାନେ ସାରା ସହର ବୁଲି ବୁଲି ଅନୁସନ୍ଧାନ କରି ଲୋକମାନଙ୍କୁ ଖୁଆଇଥିଲେ ଗୋଟିଏ ଲୋକ ବି ଯେମିତି ଭକିଲା ହୋଇ ଫେରି ନଯାଏ ତାର ଚିନ୍ତା ସମସ୍ତ କୁଷ୍ଟିଆବାସୀ ଗୁରୁ ଭାଇମାନଙ୍କର ଥିଲା ମହିଳାମାନଙ୍କ ପାଇଁ ଚାରି ପାଞ୍ଚଟି ବୃହତ୍ ଅଙ୍ଗଳିକା ନିର୍ଦ୍ଧିଷ୍ଟ ଥିଲା ସେମାନଙ୍କ ପାଇଁ ଖାଦ୍ୟ ସ୍ଵେଚ୍ଛାସେବମାନେ ସେହି ସ୍ଥାନରେ ପହଞ୍ଚାଇ ଦେଇଥିଲେ ଏହିସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଶିଶ୍ରୀ ଠାକୁରଙ୍କ ପାଇଁ ହେଇ କରାହେଇଥିଲା ଏବଂ ଶିଶି ଠାକୁର ଚାହିଁଥିଲେ ଯେ ସମସ୍ତେ କେମିତି ଶାନ୍ତି ସ୍ୱସ୍ତି ଭାବରେ ଆସି ଏଇଠିରେ ସମସ୍ତ ପ୍ରକାର ସୁବିଧା ପାଇ ସେମାନେ ଯିବେ ବୋଲି ତାଙ୍କର ଚିନ୍ତା ଥିଲା ଏହାପରେ ମୁଁ ଆଉ ଗୋଟିଏ ଭାଗ ନେଇ ଆସିବି କ୍ରମଶଃ ମାନଥ ମାନସତୀର୍ଥ ପରିକ୍ରମା ପୃଷ୍ଠା ଅଠଚାଳିଶ ଏବଂ ଅଣଚାଳିଶରୁ ଏଇଟା ଉଦ୍ଧୁତ କରିଛି ଏହାପରେ ଚତୁର୍ଥ ଅଧ୍ୟାୟଟି ମୁଁ କହିବି ତେଣୁ ଆପଣ ଅପେକ୍ଷା କରନ୍ତୁ ନେକ୍ସଟ୍ ଏପିସୋଡ଼ରେ ମୁଁ ଏହାକୁ ଆଲୋଚନା କରିବି ଏ ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି ବନ୍ଦେଇ ପୁରୁଷୋତ୍ତମ ଜୟଗୁରୁ